ଏହି ମଣ୍ଡପ ସବୁଠି ଭକ୍ତଙ୍କ ଭିଡ଼, ସବୁଠି ଭକ୍ତିମୟ ପରିବେଶ। ପୀଠରେ ଦଶମୀ, ମଣ୍ଡପରେ ନବମୀ ପୂଜା। ପୀଠରେ ଘଣ୍ଟ ଘଣ୍ଟା ପାରମ୍ପରିକ ବାଦ୍ୟରେ ଚଣ୍ଡିପାଠ, ମଣ୍ଡପରେ ହୋମ ଯଜ୍ଞାଦି କାର୍ଯ୍ୟରେ ମନ୍ତ୍ରୋଚ୍ଚାରଣ। ସାରା ରାଜ୍ୟରେ ପାର୍ବଣର ଫୁଆର, ଦୁର୍ଗା ପୂଜାରେ ମସଗୁଲ ରାଜ୍ୟବାସୀ। ପୁରରୁ ପଲ୍ଲୀ ସବୁ ସ୍ଥାନ ଉତ୍ସବମୁଖର, ଦୁର୍ଗାଙ୍କ ଆରାଧନା ପାଇଁ ପୁରା ସଜେଇ ହୋଇଛି ରାଜଧାନୀ। 20ରୁ ଅଧିକ ସ୍ଥାନରେ ବଡ଼ ବଡ଼ ମଣ୍ଡପରେ ପୂଜା ପାଉଛନ୍ତି ମା। ବିଭିନ୍ନ ମର୍ମରେ ତିଆରି ନବଶ୍ଚମ୍ପି ରଙ୍ଗୀନ ତୋରଣ ପାଲଟିଛି ଆକର୍ଷଣ। ତା ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଭୁବନେଶ୍ୱର। ପ୍ରାୟ ସବୁ ପୂଜା କମିଟି କରିଛନ୍ତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। କାଲି ହେଇଥିଲା ମାଆଙ୍କର ମହାଅଷ୍ଟମୀ ହେଇଥିଲା। ମହାଅଷ୍ଟମୀରେ ମହିଳାମାନେ ଆସି ତାଙ୍କର ମାନସିକ ବ୍ରତ ରଖିଥାନ୍ତି। ମାନସିକ ପୂରଣ ହେଲେ ହେଇଗଲା ହେବା ପାଇଁ ମାନସିକ ବ୍ରତ ରଖିଥାନ୍ତି। ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ, କମିଟିର ସମସ୍ତ କର୍ମକର୍ତ୍ତା ପ୍ଲସ୍ ପ୍ରଶାସନ ସମସ୍ତେ ସଜାଗ ଥିଲେ। କଟକରେ ତ ରହିଛି ଦୁର୍ଗା ପୂଜାର ସ୍ୱତନ୍ତ୍ର ପରିଚୟ। ସୁନା ଚାନ୍ଦିର ମେଢ଼ତ ଭକ୍ତଙ୍କ ଆକର୍ଷଣ। ଏଠି ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳେ ଭିନ୍ନ ଭିନ୍ନ ପରମ୍ପରା। ଇଏ ହେଉଛି ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପର ଦୃଶ୍ୟ। ଦେବୀଙ୍କ ବେଶରେ ସଜ୍ଜିତ କୁନି କୁନି ଝିଅ। ଏଠି ପାରମ୍ପରିକ ରୀତିନୀତି ଅନୁସାରେ କରାଯାଇଛି କୁମାରୀ ପୂଜା। ଏ ମାଧ୍ୟମରେ ସମାଜକୁ ମିଳେ ନାରୀ ସୁରକ୍ଷାର ବାର୍ତ୍ତା। ରାମଚନ୍ଦ୍ର ପୂଜା କଲେ ଜଙ୍ଗଲ ମଧ୍ୟରେ ବନବାସ ସମୟ, ସେତେବେଳେ ଦେବୀ ତାଙ୍କର ଭାବର ପରିପ୍ରକାଶ ପାଇଁ 9ଟା ରୂପରେ ପ୍ରଦର୍ଶିତ ହୋଇଥିଲେ ନିଜେ। ଏଥର କଟକରେ ପ୍ରାୟ 180ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଜଗଜ୍ଜନନୀ। ଅଲିସା ବଜାରରେ ଚୌଧୁରୀ ବଂଶ ରାଜୁତି ସମୟରୁ 200 ବର୍ଷର ପୂଜା ପରମ୍ପରା। ଏଠି ମହାନବମୀରେ ହୋଇଥାଏ ମାଛ ଭୋଗ। ମହାଅଷ୍ଟମୀରେ ମାଙ୍କ ନିକଟରୁ ଶଙ୍ଖା ସିନ୍ଦୁର ଯାଏ ନରାଜର କୈବର୍ତ୍ତଙ୍କ ଘରକୁ। ସେମାନେ ସକାଳୁ ନିଜ ଡଙ୍ଗାରେ ଶଙ୍ଖା ବାନ୍ଧି ସିନ୍ଦୁର ଲଗାଇ ମହାନଦୀକୁ ମା ଭଳି ସମ୍ମାନ ଦେଇ ଜାଲ ପକାନ୍ତି। ଯେଉଁ ମାଛ ଧରନ୍ତି ସେଥିରେ ମାଙ୍କ ପାଖରେ ଲାଗି ହୁଏ ମାଛ ଭୋଗ। ଏଠି 5000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥାଏ ଭୋଜନ ପ୍ରସ୍ତୁତି। କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ବି ରହିଛି ମାଛ ଭୋଗର ପରମ୍ପରା। ଏଠି 10000ରୁ ଅଧିକ ଲୋକଙ୍କ ପାଇଁ ପ୍ରସ୍ତୁତ ହୁଏ ଭୋଜନ। କୁଷ୍ମାଣ୍ଡ ଭଳି ପ୍ରଦାନ କରାଯାଇଥିଲେ ମହାକାଳୀ, ମହାଲକ୍ଷ୍ମୀ, ମହାସୂର୍ଯ୍ୟ, ତ୍ରିଗୁଣାତ୍ମୀ, ଦୁର୍ଗା ଦେବୀ ନାମ ସଂସାର ଓ ପଢ଼ାବାସୀ ହିତାର୍ଥେ ଓ ଜଗତ ମଙ୍ଗଳ ପ୍ରତ୍ୟାର୍ଥେ ଏ ଯେଉଁ ବଳି ପ୍ରଦାନ କରାହେଇଛି, ଚତୁଃସୂର୍ଯ୍ୟକୁ ଶାନ୍ତ କରାହେଇଛି, ସେଇ ଭୋଗଟାକୁ ଆଜି ମାଆଙ୍କ ପାଖରେ ନୈବେଦ୍ୟ କରାଯିବ। ଏ ପରମ୍ପରା ଆମର ପ୍ରାୟ ମୁଁ ଜାଣିବେ, ମୁଁ ଦେଖିବାରେ ତ 3 ପିଢ଼ି, ମୁଁ ଆମ ବାପା ହେରିକା ଆମ ପୂର୍ବ ଇଏରୁ ଚାଲିଛି, ହେଲା 5-7 ପିଢ଼ି ହେଲାଣି ଚାଲିଛି ଆଉ। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ଓ ଏହା ଆଖପାଖରେ ପ୍ରାୟ 28ଟି ସ୍ଥାନରେ ପୂଜା ପାଉଛନ୍ତି ମହାମାୟା। ସବୁଠି ସୁଉଚ୍ଚ ତୋରଣ, ସୁନ୍ଦର ସାଜସଜ୍ଜା, ଆଖି ଝଲସା ଆଲୋକମାଳା। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ପାଲବଣୀ ପୂଜା ମଣ୍ଡପରେ ତୋରଣ, ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରର ପ୍ରତିରୂପ। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। କେଦାରନାଥ ଏଇ ଥିମ୍ରେ ଯେଉଁ ବନେଇଛନ୍ତି ଏଇଟା ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଏଇଟା ଗୋଟେ ନୂଆ ଲାଇକ୍ ଗୋଟେ ନୂଆ ଇନୋଭେସନ୍ କାଇଣ୍ଡ ଅଫ୍, ବହୁତ ସୁନ୍ଦର ହେଇଛି ଏଇଟା। ଯେଉଁଟା ଇଏ ବର୍ତ୍ତମାନ ଆମର ମୂର୍ତ୍ତି ଇଏ ହେଉଛି ଯେ ଆମର ରୂପାର ମୁକୁଟ, ଚାନ୍ଦି ମୁକୁଟ, ଚାନ୍ଦି ଗହଣା ସବୁ ଠାକୁରାଣୀଙ୍କର ଅଛି ଏବଂ ସେଥିରେ ଆମେ ବହୁତ ସନ୍ତୁଷ୍ଟ, ବହୁତ ଭଲ ହେଉଛି ପୂଜା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ବୋଳଗଡ଼ିଆରେ 25 ବର୍ଷରେ ପହଞ୍ଚିଛି ଦୁର୍ଗା ପୂଜା। ସୁନ୍ଦର ବିଶାଳ ତୋରଣ, ରଙ୍ଗୀନ ଆଲୋକମାଳା ଓ ମାଆଙ୍କର ବିଶାଳ ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ଲାଗୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ଏଠି ରୌପ୍ୟ ଜୟନ୍ତୀ ଉତ୍ସବରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ନୀଳଗିରି ବିଧାୟକ ସୁକାନ୍ତ ନାୟକ ପ୍ରମୁଖ ମାଆଙ୍କ ଆଶିଷ ଲାଭ କରିଛନ୍ତି। 25 ବର୍ଷ ଧରିକିରି ଲଗାତାର ଗୋଟେ ମଣ୍ଡପରେ ଦୁର୍ଗା ପୂଜା ପାଳନ କରିବା ପାଇଁ ଅନେକ ଲୋକ ନିଷ୍ଠା ସାଧନା ଦରକାର ହେଇଛି। ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମା ଜଗଦମ୍ବା ଦୁର୍ଗାଙ୍କର ପୂଜା କରିକିରି ଶକ୍ତି ମାତାଙ୍କର ଆବାହନ କରିବା ବହୁତ ବଡ଼ କଥା। ଭଦ୍ରକ ଚାନ୍ଦବାଲି ବ୍ଲକ କୈଥକୋଲାରେ ନିଆରା ଢଙ୍ଗରେ ତାଳପତ୍ରରେ ତିଆରି ହୋଇଛି ମା ଦୁର୍ଗାଙ୍କ ମୂର୍ତ୍ତି। 25 ଫୁଟ ଉଚ୍ଚ ମାଙ୍କର ମୂର୍ତ୍ତି ସହ ବିଭିନ୍ନ ପାର୍ଶ୍ୱ ମୂର୍ତ୍ତି ହୋଇଛି ବେଶ ଆକର୍ଷଣୀୟ। ପୁଣି ଏହି ପୂଜା ମଣ୍ଡପରେ ଦେଖିବାକୁ ମିଳେ ହିନ୍ଦୁ ମୁସଲମାନ ଭାଇଚାରାର ଅନନ୍ୟ ପରମ୍ପରା। ଉଭୟ ସମ୍ପ୍ରଦାୟର ଲୋକେ ମିଳିମିଶି କରନ୍ତି ମାଙ୍କର ଆରାଧନା। 23 ବର୍ଷର ପୂଜା କୈଥକୋଲା, 23 ବର୍ଷର ପୂଜା ଆମେ ପ୍ରତ୍ୟେକ ବର୍ଷ ଆମେ ନୂଆ ଧରଣର ପ୍ରାକୃତିକ ଦ୍ରବ୍ୟରେ ଆମେ ଠାକୁର ତିଆରି କରିଥାଉ, କିନ୍ତୁ ଏ ବର୍ଷ ଆମେ ତାଳପତ୍ରରେ ଠାକୁର ତିଆରି କରୁଛୁ। ଏଥିପାଇଁ ଆମର ଯେଉଁ ୱେଷ୍ଟବେଙ୍ଗଲରୁ କାରିଗର ଆସୁଛନ୍ତି, ସେ
ଦୀର୍ଘ ତିନି ମାସ ଅକ୍ଲାନ୍ତ ପରିଶ୍ରମ କରିଛନ୍ତି। ଏ ଅଞ୍ଚଳରେ ଲୋକମାନେ 10,000 ଉର୍ଦ୍ଧ୍ୱ ଲୋକ ଆଜି ଲୋକମାନେ ମାନସିକ କରିକି ମାଆଙ୍କ ପାଖରେ କିଛି ଆଶାରେ ଆସିଛନ୍ତି। ଆଉ ଏଠି ସର୍ବଶେଷରେ ସବୁ ବର୍ଗର ଲୋକ ଲୋକଙ୍କର ଆଶୀର୍ବାଦ ଲୋକଙ୍କର ଭଲ ପାଇବା ରହିଛି। ହିନ୍ଦୁ ମୁସଲିମ ଖ୍ରୀଷ୍ଟିଆନ ସମସ୍ତ ପ୍ରକାର ଲୋକଙ୍କର ସହଯୋଗ ରହିଛି। ପ୍ରାୟ 4 ଦିନ ଗଲାଣି ଆଉ ଗୋଟିଏ ଦିନ ମାତ୍ର ଦଶମୀରେ ଶେଷ ପୂଜା ପାଇଁ ବିଦା ନେବେ ମା। ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।